ସାଙ୍ଗମାନେ ଯାଦୁଘରଟି ଗୋଟେ ଯାଦୁର ପଙ୍ଖାକୁ ଶୂନ୍ୟରେ ବୁଲେଇବାକୁ ଲାଗୁଛି ଆଉ କହୁଛି ମୋ ଯାଦୁର ପଙ୍ଖା ଯା ସେ ଲୋକଟିକୁ ତଡ଼ି ତଡ଼ି ମାରିବୁ। ଆଉ ସେ ଲୋକଟିର କଥା ଶୁଣିକି ସେ ଯାଦୁର ପଙ୍ଖାଟି ସେ ଲୋକ ପାଖକୁ ଚାଲି ଯାଉଛି ଆଉ ତା ମୁଣ୍ଡ ଉପରେ ଜୋରରେ ବୁଲିବାକୁ ଲାଗୁଛି। ଆଉ ସେ ଲୋକଟି କହୁଛି ଶଳା ଏତେ ଜୋରରେ କୁଆଡୁ ପବନ ଆସୁଛି। ଆଉ ସେ ଲୋକଟି ଯେତେବେଳେ ଉପରକୁ ଅନେଇ ଦଉଛି ତା ମୁଣ୍ଡ ଉପରେ ଜୋରରେ ପଙ୍ଖାଟେ ବୁଲିବାକୁ ଲାଗୁଛି। ଆଉ ସେ ଲୋକଟି ଦେଖୁଛି ଏଇ ଶଳା ପଙ୍ଖା ଯେମିତି ଖତରନାକ ଭଳିଆ ବୁଲୁଛି ମତେ କାଟିକି ମାରିଦବ ମୁଁ ଜଲ୍ଦି ଏଠୁ ପଳାଏ। ଆଉ ସେ ଲୋକଟି ଡରିକି ସେଠୁ ଧାଇଁବାକୁ ଲାଗୁଛି। ଆଉ ସେ ଯାଦୁର ପଙ୍ଖାଟି ବି ଉଡ଼ି ଉଡ଼ି ତା ପଛେ ପଛେ ତଡ଼ିବାକୁ ଲାଗୁଛି। ଆଉ ସେ ଲୋକଟି ଏ ପଙ୍ଖାଠୁ ବଞ୍ଚିବାକୁ ଜୀବନ ବିକଳରେ ଧାଇଁବାକୁ ଲାଗୁଛି। ଆଉ ସେ ଲୋକଟି ଏମିତି କିଛି ବାଟ ଦୌଡ଼ିଲା ପରେ ଗୋଟେ ପିଲାକୁ ହାବୁଡୁଛି। ଆଉ ସେ ଲୋକଟି ଚାଲାକି ପଡ଼ିକି ସେ ପିଲା ଗାଣ୍ଡିରେ ଫ୍ୟାନଟିକୁ ନଗେଇ ଦଉଛି ଆଉ ନିଜେ ବଞ୍ଚିକି ପଳଉଛି। ଆଉ ସେ ପିଲାଟି ଦୌଡ଼ି ଦୌଡ଼ି ଗୋଟେ ଗାତ ଭିତରେ ପଶି ଯାଉଛି। ଆଉ ସେ ପିଲାମାନଙ୍କୁ କହୁଛି ପଳାଅ ପଳାଅ ନହେଲେ ଫ୍ୟାନ କାଟିକି ମାରିଦବ। ସାଙ୍ଗମାନେ ଯଦି ଆପଣମାନେ ପ୍ରଭୁ ଭୋଳାନାଥଙ୍କର ବଡ଼ ଭକ୍ତ ହୋଇଥିବେ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ସେ ଗାତ ଭିତରେ ସେ ପିଲାଟି ତା ସାଙ୍ଗକୁ ଫୋନ କରିକି ଡାକି ଦଉଛି। ଆଉ ସେ ପିଲାଟି ତା ସାଙ୍ଗକୁ ଦେଖିକି ସାହସରେ ଗାତ ଭିତରୁ ବାହାରି ଯାଉଛି ଆଉ ତା ଜୀବନ ବଞ୍ଚି ଯାଉଛି।